ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଆଉ ପାଞ୍ଚ ଜଣ ଓମିକ୍ରନ୍ ଚିହ୍ନଟ ମୋଟ୍ ସଂଖ୍ୟା ଚଉଦକୁ ବୃଦ୍ଧି ନୂଆବର୍ଷରେ ଭିଜିବ ଓଡ଼ିଶା ଆଠ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ ବରଗଡ଼ ସମ୍ବଲପୁର ଝାରସୁଗୁଡ଼ା ସୁନ୍ଦରଗଡ଼ ଦେବଗଡ଼ ଅନୁଗୁଳ କେଉଁଝର ଏବଂ ମୟୂରଭଞ୍ଜ ରାଜ୍ୟରେ ମାସେ ଭିତରେ ଶେଷ ହେବ ପନ୍ଦରରୁ ଅଠର ବର୍ଷ ପିଲାଙ୍କ ଟିକାକରଣ କାର୍ଯ୍ୟକ୍ରମ ବିଜୟ ପାଣିଗ୍ରାହୀ ସରକାର କହିଲେ ଖୁବ୍ ଶୀଘ୍ର ସମସ୍ତେ ପାଇଯିବେ ରାସନ କାର୍ଡ଼ରେ ହଜାରେ ଟଙ୍କା କମୁଛି ଶୀତ ବଢୁଛି କୁହୁଡ଼ି ପୁଣି ସତର ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ ନୂଆବର୍ଷ ପାଇଁ ଶ୍ରୀମନ୍ଦିର ତିନି ଦିନ ଭକ୍ତ ଦର୍ଶନ ବନ୍ଦ ରହିବ ଓମିକ୍ରନ୍ କଟକଣା ରାଜଧାନୀରେ ତିନି ଦିନ ପାଇଁ ବନ୍ଦ ରହିବ ଧର୍ମାନୁଷ୍ଠାନ ଆସନ୍ତାକାଲିଠାରୁ ଦୁଇ ତାରିଖ ପର୍ଯ୍ୟନ୍ତ ଜାନୁଆରୀ ଏକ ଦୁଇ ତାରିଖରେ କାକଟପୁର ମା' ମଙ୍ଗଳା ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ ପଞ୍ଚାୟତ ନିର୍ବାଚନ ୱାର୍ଡ଼ ମେମ୍ବର ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଜାରି ହେଲା ନିର୍ବାଚନ ଚିହ୍ନ ବଦଳିବନି ନିଷ୍ପତ୍ତି ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ ଗଣଶିକ୍ଷା ବିଭାଗ ସଚିବ ଆସନ୍ତା ଚାରି ତାରିଖରେ ସୁମିତ ତପସ୍ୱିନୀ ଘଟଣାରେ ଚୂଡ଼ାନ୍ତ ରାୟ ପ୍ରକାଶ କରିବେ କୋର୍ଟ ବିଶିଷ୍ଟ କବି ହୃଷିକେଶ ମଲ୍ଲିକ ପାଇବେ ସାହିତ୍ୟ ଏକାଡେମୀ ପୁରସ୍କାର आजठु पाँचदिन पर्यन्त बन्द रहेको नन्दनकानन ओ बटानिकल गार्डेन तिन दिन पर्व प्लेटोरियम को दृष्टि पदक्षेप देशले प्रथम सर्वकनिष्ठ आईपीएस एस सुश्री ट्विन सिटी ट्राफिक डीसीपी डिसिपि सीबी। सिविसई दसम औ द्वादश पाेपर पाटन परिवर्तन बढुची ओमिक्र भय आठ को सजग कला केन्द्र स्वास्थ्य मन्त्रालय दिल्ली हरियाणा ତାମିଲନାଡ଼ୁ ପଶ୍ଚିମବଙ୍ଗ ମହାରାଷ୍ଟ୍ର ଗୁଜୁରାଟ କର୍ଣ୍ଣାଟକ ଏବଂ ଝାଡ଼ଖଣ୍ଡ କାଳିଚରଣ ମହାରାଜ ଗିରଫ ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ଦେଇଥିଲେ ବିବାଦୀୟ ଟିପ୍ପଣୀ ଭୁଷୁଡ଼ିଛି ଲାଲଗଡ଼ ଇତିହାସରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ ଶହେ ତଳକୁ ଖସିଲା ଆତଙ୍କବାଦୀ ସଂଖ୍ୟା ରାଫେଲ୍କୁ ଟକ୍କର ଦେବା ପାଇଁ ପାକିସ୍ତାନ କିଣିବ ଜେ ଟେନ୍ ସି ଜେଟ୍ ଓମିକ୍ରନ୍ ଆପଣଙ୍କ ଜୀବନକୁ ବଞ୍ଚାଉଛି କରୋନା ଟିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଏସ୍ ସ୍ୱାମୀନାଥନ୍ ଟୋକିଓ ପାରାଅଲମ୍ପିକ୍ରେ ଇତିହାସ ରଚିଲା ଭାରତ ପାଞ୍ଚଟି ସ୍ୱର୍ଣ୍ଣ ଆଠଟି ରୌପ୍ୟ ଓ ଛଅଟି ବ୍ରୋଞ୍ଜ ଦୁଇ ହଜାର ଏକୋଇଶ ପାଇଁ ଭାରତର ଗର୍ବ ଅର୍ଜୁନ ତେନ୍ଦୁଲକର ପ୍ରଥମଥର ପାଇଁ ଭାରତୀୟ କ୍ରିକେଟରେ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି